ସମ୍ଭାବ୍ୟ ବାତ୍ୟା ଆମ୍ଫାନ୍ ଏବେ ଭଦ୍ରକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ଭୀଷଣ ମାତ୍ରାରେ ତାଣ୍ଡବ ରଚିଛି। ପାଖାପାଖି 100ରୁ 120 ବେଗରେ ପବନ ବହିବାର ଦେଖିବାକୁ ମିଳୁଛି। ପାଣିପାଗ ସୂଚନା ଅନୁଯାୟୀ ସନ୍ଧ୍ୟା ସୁଦ୍ଧା ଆହୁରି ପବନର ବେଗ ବଢ଼ିବ। ଅମ୍ଫାନ୍ ପଶ୍ଚିମବଙ୍ଗ ସହିତ ହତିଆ ଦ୍ୱୀପରେ ସ୍ଥଳଭାଗ ଛୁଇଁବାକୁ ଥିବାବେଳେ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ଭୀଷଣ ମାତ୍ରାରେ ଦେଖିବାକୁ ମିଳୁଛି। ଅମ୍ଫାନ୍ ବାତ୍ୟା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତକାଲି ସମୁଦ୍ର ଉପକୂଳ ଅଞ୍ଚଳରେ ତଥା ଧାମରା ଚାନ୍ଦବାଲି ଉପକୂଳ ଅଞ୍ଚଳରୁ ପ୍ରାୟ 40,000 ଲୋକଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତରିତ କରି ସୁରକ୍ଷିତ ଜାଗାରେ ରଖିଛି। ଓଡ୍ରାଫ୍ ଟିମ୍, ଦମକଳ ବାହିନୀ, ଡାକ୍ତର ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଭଦ୍ରକ ଧାମନଗରରୁ ବିକାଶ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍। We'll be right back।